କେମିତି ଅଛନ୍ତି ଆପଣ ମାନେ ଆଶା କରୁଛି ଆପଣ ମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି ଆଉ ଦେଖନ୍ତୁ କାଲି ରାତିକୁ କରେଣ୍ଟ ନାହିଁ ଆଉ ଦେଖନ୍ତୁ କେତେ ଜୋରସେ ବର୍ଷା ହେଉଛି ଆଜି ବର୍ଷା ଲାଗିଛି ଟିକେ ମାନେ ସକାଳେ ଟିକେ କମ୍ ହେଉଥିଲା ତ ଏବେ ବହୁତ ଜୋରସେ ବର୍ଷା ହେଉଛି ତ କରେଣ୍ଟ ନାହିଁ ତ ପାଣି ପାଇଁ ବହୁତ ପ୍ରୋବ୍ଲେମ୍ ହେଇଯାଉଛି ତ ସେଇଥିପାଇଁ ମୁଁ ଏବେ ବାଲ୍ଟି ରଖିଦେଲି ବାହାରେ ଗୋଡ଼ ଧୋଇବା ପାଇଁ ତ ମୁଁ ବି ଗୋଟେ ଛତା ଧରିକି ବାହାରିଲି ସେ କ'ଣ କରୁଛି ଏବେ ଯାଇ ଆସୁନି ଦେଖିବା କ'ଣ କରୁଛନ୍ତି କ'ଣ କରୁଥିଲ ଦେଖନ୍ତୁ ଫ୍ରେଣ୍ଡ ଏବେ ଆସୁଛନ୍ତି ଅଧଘଣ୍ଟା ରହିକି ମୁଁ ସିଆଡ଼େ ଖୋଜି ହେଉଛି କୁଆଡ଼େ ଗଲେ କୁଆଡ଼େ ଗଲେ କ'ଣ ରାସ୍ତା ଦେଖୁଥିଲେ କି ପାଣି ଧରି ହେଉଛି ମୁଁ ଯାଇକି ଦେଖାଇ ଦେଉଛି ଆପଣମାନଙ୍କୁ ଆମ ରାସ୍ତା କେତେ କଷ୍ଟରେ ବନେଇଲୁ ଆଉ କେମିତି ନଷ୍ଟ ହେଇଯାଉଛି ଏଇ ଦେଖନ୍ତୁ ପୁରା ନଦୀରେ ପାଣି ବହିଲା ଭଳିଆ ପାଣି ବହୁଛି ଦେଖନ୍ତୁ ରାସ୍ତାରେ ଡାଉନ୍ ଜାଗା ତ ସବୁ ମାଟି ତଳକୁ ଧୋଇ ହେଇ ଆସୁଛି ଦେଖନ୍ତୁ କ'ଣ କରିବା ଉପରେ ଟିକେ ମାଟି ରହିଯାଇଛି ସେଟାକୁ ଦେଇଦେବା ଆଉ ଦେଖ କେମିତି ନାଳ ହେଇଗଲା ଏ ଦେଖନ୍ତୁ ଇଟା ଇଟା ଓଲଟାଇ ଦିଅ ଜଲ୍ଦି ଜଲ୍ଦି ପାଣି ପଳେଇବ ହଁ ସେଟା ବି ସତ କଥା ଚାଲ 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 ମୁଁ ଦୋକାନ ଯାଇଥିଲି ତ ଦେଖନ୍ତୁ ଅଣ୍ଡା ଡାଲି ଆଉ ସୋରିଷ ତେଲ ନେଇ ଆସିଛି ସରିଯାଇଛି ଆମର ସବୁଦିନ ସନ୍ଧ୍ୟାବେଳେ ବର୍ଷା ହେଉଛି ତ ଘଣ୍ଟେ ଦୁଇଟାରୁ ଆରମ୍ଭ ହେଉଛି ସନ୍ଧ୍ୟା ପର୍ଯ୍ୟନ୍ତ ରାତି 8-9 ପର୍ଯ୍ୟନ୍ତ ରହିଯାଉଛି ତ ସେଇଥିପାଇଁ ମାର୍କେଟ ବି ଯାଇ ହେଉନି ଦୋକାନରୁ ଆଣି ଖାଉଛୁ ଆଉ କାଲି ଯେଉଁ କାଲି ମୁଁ ଭିଡ଼ିଓ ଅପଲୋଡ଼ କରିପାରିନି କାହିଁକିନା ପହରଦିନ ରାତିରୁ କରେଣ୍ଟ ନଥିଲା ଆଉ ଟାୱାର ବି ପ୍ରୋବ୍ଲେମ୍ ଥିଲା ତ ସେଇଥିପାଇଁ କାଲି ମୁଁ ଭିଡ଼ିଓ ଦେଇପାରିନି ଆଉ ଆଜି ସକାଳେ ବି ମୁଁ ଭିଡ଼ିଓ କରିପାରିନି କାହିଁକିନା ଗାଁରେ ଗଣେଶ ପୂଜା ହେଉଥିଲା ତ ବିସର୍ଜନ ସରିନି ସେଇଥିପାଇଁ ଗୀତ ଚାଲୁଥିଲା କପିରାଇଟ୍ ଆସିବ ବୋଲି ମୁଁ ଭିଡ଼ିଓ କରିପାରିଲିନି ଆପଣମାନେ ମୋତେ କ୍ଷମା କରିଦେବେ ତ ଆଜି ଆମର ଅଣ୍ଡା ଭୁଜିଆ ହେବ କାହିଁକିନା ସକାଳର ତରକାରୀ ଟିକେ ରହିଯାଇଛି ତ ଏବେ ଟିକେ ଅଣ୍ଡା ଭୁଜିଆ କରିଦେବା ଆଜି ବି ବର୍ଷା ଆସିବ ଭଳିଆ ଲାଗୁଛି ତ ଜଲ୍ଦି ଜଲ୍ଦି ରୋଷେଇ କର ଆଉ ମୋର ବହୁତ ସାରା କାମ ପଡ଼ିଛି ଦେଖନ୍ତୁ ଆଉ ଦେଖନ୍ତୁ ଗାଁରେ ଗଣେଶ ପୂଜା ହେଇଥିଲା ତ ଆଜି ଭୋଗ ବାଣ୍ଟିବା ପାଇଁ ଆସିଥିଲେ ମୁଁ ଆପଣମାନଙ୍କୁ ଦେଖାଇ ପାରିଲିନି ସେ ପିଲାମାନେ ଆସିଥିଲେ ତ କାହିଁକିନା ଆମେ ଟିକେ ଅଲଗା ବିଷୟରେ କଥା ହେଉଥିଲୁ ତ ଏଇ ଦେଖନ୍ତୁ ଭୋଗ ଆଣିଦେଇଛନ୍ତି ମୁଁ ତ ଯାଇପାରିନି ଗୋଟେ ଦିନ ବି ପାଖରେ ହେଉଥିଲା କାହିଁକିନା ଆମ କାମଟା ବ୍ୟସ୍ତ ଆମ ଘର କାମ ବ୍ୟସ୍ତ ଥିଲୁ ତ ମୁଁ ତ ଯାଇପାରିନି ପାଖରେ ହେଉଥିଲା ହେଲେ ବି ମାନେ ଯିବାକୁ ଇଚ୍ଛା ହେଉଥିଲା କିନ୍ତୁ ସବୁଦିନ ବର୍ଷା ହେଉଥିଲା ଆଉ ଏମିତିରେ ବି ଦେହ ଭଲ ନାହିଁ ଭଲ ରହୁନଥିଲା ସେଇଥିପାଇଁ ମୁଁ ଯାଇପାରିନଥିଲି ତ ଆମେ ଆସିଲୁ ଏବେ ମାର୍କେଟ ଦେଖନ୍ତୁ କେତେ ସର ମୁଁ କେମିତି ଅଛି ଘରକୁ ଆଉ ମାର୍କେଟିଂ କରିସାରିକି ଆମେ ଯାଉଛୁ ଏବେ ଘରକୁ ତ ତାଙ୍କେ ଏବେ ଯାଇଛନ୍ତି ମେଡ଼ିସିନ ଷ୍ଟୋର କାହିଁକିନା ମୋ ପାଇଁ ଅସକାରୀ କିଣି କିଣିବେ ସେଇଠି ଦେଖନ୍ତୁ ଯାଇଛନ୍ତି ନେଇକି ଆସୁଛନ୍ତି ଦୁଇଟି ବି ଖାଇବା ପାଇଁ କହିଲା ସକାଳେ ଦୁଇଟି ବି ସନ୍ଧ୍ୟାରେ ରାତିରେ ଦୁଇଟି ବି ହଁ
ଦୁଇଟା ନେଇ ଆସିଲ ବେଗରେ ରଖ ସୁଆଇକି ରଖି ଦଉଛୁ। तो फ्रेंड्स आज वीडियो ये रहा पुणी देखा हे नेक्स्ट वीडियो रे। बाय बाय।